ସାରା ରାଜ୍ୟରେ ବିଜେପି ପକ୍ଷରୁ ଚାଲିଥିବା ଜନପରାମର୍ଶ ପଦଯାତ୍ରାର ଷଷ୍ଠ ଦିନରେ ବାଲେଶ୍ୱର ସଦର କଷାଫଳ ପଞ୍ଚାୟତରେ ପଦଯାତ୍ରା ଏବଂ ବାଇକ୍ ରାଲି ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଜିଲ୍ଲା ସଭାପତି ମଦନ ମୋହନ ଦତ୍ତ ଏବଂ ରାଜ୍ୟ ଉପସଭାପତି ସମୀର ମହାନ୍ତିଙ୍କ ସହ ବିଜେପିର ବରିଷ୍ଠ କାର୍ଯ୍ୟକର୍ତ୍ତାମାନେ ଘର ଘର ବୁଲି ମୋଦି ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ କାର୍ଯ୍ୟ ତଥା ଯୋଜନା ସମ୍ପର୍କରେ ଲୋକମାନଙ୍କୁ ଅବଗତ କରାଇବା ସହ ରାଜ୍ୟ ସରକାରଙ୍କର ଦୁର୍ନୀତି ସମ୍ପର୍କରେ ମତ ରଖି ସେମାନଙ୍କର ପରାମର୍ଶ ଗ୍ରହଣ କରିଥିଲେ। ପରେ ଆୟୋଜିତ ସଭାରେ ନେତୃବୃନ୍ଦମାନେ 2019 ନିର୍ବାଚନରେ ବିଜେପିର ଲକ୍ଷ୍ୟ 120+କୁ ସଫଳ କରିବାକୁ ଜନସାଧାରଣମାନଙ୍କୁ ଆହ୍ୱାନ ଦେଇଥିଲେ। ଏହି ପଦଯାତ୍ରାରେ ବିଜେପି ନେତା ଶୁଭଙ୍କର ମହାପାତ୍ର, ରବିନାରାୟଣ ପାତ୍ର, ଜୋନାଲ ମିଡିଆ କୋଡିନେଟର ସତ୍ୟଜିତ ମିଶ୍ର, ଜିଲ୍ଲା ଯୁବମୋର୍ଚ୍ଚା ସାଧାରଣ ସମ୍ପାଦକ ଲୋକନାଥ ଭୂୟାଁ, ପଞ୍ଚପଡ଼ା ମଣ୍ଡଳ ସଭାପତି ବିଜୟ ଦାସ, ପୂର୍ବତନ ସରପଞ୍ଚ ଦିଲ୍ଲୀପ ମହାନ୍ତି, ଜିଲ୍ଲା ମିଡିଆ କୋଡିନେଟର ଗୌରାଙ୍ଗ ଦାସ, ଜିଲ୍ଲା ସାଧାରଣ ସମ୍ପାଦକ ମିହିର ପାଣି, ମୃତ୍ୟୁଞ୍ଜୟ ଜେନା, ସତ୍ୟନାରାୟଣ ମାରାଣ୍ଡି ଏବଂ ବିସ୍ମିତ ଦାସ ପ୍ରମୁଖ ଯୋଗ ଦେଇଥିଲେ। ବିଜେପି ଯେଉଁଠି ବିକାଶ ସେଇଠି, ବିକାଶ ସେଇଠି, ବିକାଶ ସେଇଠି, ବିଜେପି ସହିତ ବିକାଶ ନିଶ୍ଚିତ, ବିକାଶ ନିଶ୍ଚିତ, ବିକାଶ ନିଶ୍ଚିତ, ଦେଶ ବିଦେଶରେ ଗୁଞ୍ଜଇ ନାରା ବିଜେପି ଆମର ବିକାଶ ଧାରା, ବିକାଶ ଧାରା, ବିକାଶ ଧାରା, ନବୀନ ହଟାଓ ଓଡ଼ିଶା ବଞ୍ଚାଓ, ଓଡ଼ିଶା ବଞ୍ଚାଓ, ଓଡ଼ିଶା ବଞ୍ଚାଓ, ଯୁବକ ମନରେ ଭରଇ ଆଶା ନରେନ୍ଦ୍ର ମୋଦି ଜୀ ଆମ ଭରସା, ଆମ ଭରସା, ଆମ ଭରସା, କୃଷକ ମନରେ ଭରଇ ଆଶା ନରେନ୍ଦ୍ର ମୋଦି ଜୀ ଆମ ଭରସା, ଆମ ଭରସା। ଘର ତ ଅଛି ଆପଣଙ୍କର, ତାକୁ ତାର ବ୍ୟବସ୍ଥା କରିବା ପାଇଁ ଚାହୁଁଛନ୍ତି, ତାର ଜଗା ରଖା କରିବା ପାଇଁ ଆପଣ ଥିବା ବନ୍ଦ କରିବେ, ହଉ ଠିକ ହେବ ଆମେ କରିବା। ଭତ୍ତା ନେଉଛି ନା ଅନ୍ନପୂର୍ଣ୍ଣାଟା ବନ୍ଦ ହେଇଛି, ଆକାଉଣ୍ଟକୁ ବି ଆସୁ ମୋଦି କରିଦେଉଛନ୍ତି ଆକାଉଣ୍ଟ, ଇଏ ଯେଉଁ ଚାଉଳ ଇଏ ରହୁଛି ତାର ଆକାଉଣ୍ଟ ଖୋଲିଛନ୍ତି ନା ନାହିଁ? ହଁ, ଜିରୋ ବାଲାନ୍ସରେ ଆକାଉଣ୍ଟ ଖୋଲିଛି, ଜିରୋ ବାଲାନ୍ସ, ଚିନ୍ତା କରନ୍ତୁ ଆସିବ ପଇସା ଆସିବ। ଏବେ ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆପଣ ଏଇଥର ଟିକେ ପରିବର୍ତ୍ତନ କରନ୍ତୁ ମମୁ ଭାଇକୁ, ବୁଝିଲେ ମମୁ ଭାଇ। ଜନପରାମର୍ଶ ପଦଯାତ୍ରା ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀର କଷାଫଳ ପଞ୍ଚାୟତରେ ପରାମର୍ଶ ଭିତରେ ଲୋକଙ୍କ ସହିତ କଥାବାର୍ତ୍ତା ଭିତରେ ଜଣାପଡ଼ିଲା, ଏଠୁ ସରପଞ୍ଚଠୁ ଆରମ୍ଭ କରି ବ୍ଲକ ଚେୟାରମ୍ୟାନ, MLA ଏବଂ ସାଂସଦ ପର୍ଯ୍ୟନ୍ତ ବିଜୁ ଜନତା ଦଳର ଏମାନେ ସମସ୍ତେ ଭ୍ରଷ୍ଟାଚାରରେ ଲିପ୍ତ ଅଛନ୍ତି। PCରେ ସମ୍ପୂର୍ଣ୍ଣ ରୂପେ ପେଶୀ ହେଇଯାଇଛନ୍ତି ଲୋକ, ଲୋକ ଛୋଟିଆ ନିଜ ଘର ସାମ୍ନାର ରାସ୍ତା ବି ଏଠି ଯେଉଁଭଳି ଭାବରେ ଅଛି, କାଦୁଅ ପଙ୍କରେ ଲୋକ ଯିବା ଆସିବା କରୁଛନ୍ତି, ନ ଦେଖିଲେ ବିଶ୍ୱାସ କରିହେବନି। ନ୍ୟାର୍ଯ୍ୟ ହିତାଧିକାରୀ ବଞ୍ଚିତ ହେଇଛନ୍ତି ସେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ, ପାଇଖାନାରୁ ଏବଂ ରାସନ କାର୍ଡ଼ରୁ, ଆଉ ସର୍ବୋପରି ଏଠି ଯେଉଁ ଡାକ୍ତରଖାନା ଅଛି ସେ ଡାକ୍ତର 5 ଦିନରେ ଥରେ ଆସୁଛନ୍ତି, ସକାଳେ ଗଲେ ଉପର ବଳିକି ଆସିବେ କହୁଛନ୍ତି, ଲୋକ ଡାକ୍ତର ଆସୁନାହାନ୍ତି, ଲୋକ ଅକଥନୀୟ ଅତ୍ୟାଚାରର ଶିକାର ହେଇଛନ୍ତି। ଆଉ ପ୍ରଧାନମନ୍ତ୍ରୀ କହିଲା ଭଳି ଇଏ ପ୍ରକୃତ ପକ୍ଷେ ମୁଁ ଆଜି ଦେଖିଲି ଏଠି ଅଞ୍ଚଳରେ ଗସ୍ତ କରିକି ଯାତ୍ରାରେ ସାମିଲ ହେଇକି ଏ ଲୋକ PCରେ ପେଶୀ ହେଇଯାଇଛନ୍ତି। ସଦର ନିର୍ବାଚନ ମଣ୍ଡଳୀର କୋଷାପଡ଼ ଗ୍ରାମ ପଞ୍ଚାୟତ ଜନପରାମର୍ଶ ପଦଯାତ୍ରା ଆମେ ପଦଯାତ୍ରା ସମୟରେ ଅନୁଭବ କଲୁ, ଇଏ ପଞ୍ଚାୟତର ସରପଞ୍ଚର ବିଷୟ ନ କହିବା ଭଲ, ସେ ମଣିଷ ଅବସ୍ଥାରେ ଆଉ ନାହିଁ, ସେ କେବଳ ଲୁଟିବା ଅବସ୍ଥାରେ ଅଛି, ଗରିବ ଲୋକଙ୍କର ହକ୍କୁ ଛିଣ୍ଡିକି ଖାଉଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉ, ସେ ପାଇଖାନା ହଉ, ସେ ଭତ୍ତା ହଉ, କିଛି ବି କାମ ପାଇଁ ଗଲେ ଆଗେ ପଇସା ଦିଅ ପରେ କଥା କହିବ, ତେଣୁ ସେ ସରପଞ୍ଚକୁ ଆପଣଙ୍କ ମାଧ୍ୟମରେ ମୁଁ କହିଦେବା ପାଇଁ ଚାହୁଁଛି, ସେ ଦିନ ଗଣିବା ଆରମ୍ଭ କରୁ, କାହିଁକିନା ଗରିବ ଲୋକଙ୍କ ପାଇଁ ଆସୁଥିବା ଜିନିଷକୁ ତୁମେ ଲୁଟିବ ଆକୁ ଲୋକ ବରଦାସ୍ତ କରିବେନି। ଆଜି ସାଧାରଣ ଲୋକ ତାଙ୍କର ଯେଉଁ ମତ ଦେଇଛନ୍ତି, ଯେଉଁ ପରାମର୍ଶ ଦେଇଛନ୍ତି, ଏ ପରାମର୍ଶରେ ଗୋଟିଏ କଥା କହିଛନ୍ତି, ଯେ ସରକାର, ଇଏ ସରପଞ୍ଚ, ଇଏ ସମିତି ଆଙ୍କୁ ସବୁ ବିଦା କରିବା ଦରକାର, ଏମାନେ ହେଲେ ଭ୍ରଷ୍ଟାଚାରୀର ମହାଦ୍ରୁମ ପାଲଟିଛନ୍ତି। ତେଣୁ ଭାରତୀୟ ଜନତା ପାର୍ଟି ଏ ଯେଉଁ ଜନା ପରାମର୍ଶ ପଦଯାତ୍ରା କରୁଛି, ଯାହାର ମୂଳ ଉଦ୍ଦେଶ୍ୟ ହେଲା ଲୋକଙ୍କର ଅଭାବ ଅସୁବିଧାକୁ ସାମ୍ନାକୁ ଆଣିବା,
ଲୋକ ସମ୍ପର୍କ କରିବା ଏବଂ ପ୍ରିୟ ପ୍ରଧାନମନ୍ତ୍ରୀଙ୍କୁ ଏ ବିଷୟରେ ଅବଗତ କରାଇବା। ତେଣୁ ଆଜି ଏଠି ଯେଉଁ ପଦଯାତ୍ରା ହେଇଥିଲା, ହଜାର ହଜାର ସଂଖ୍ୟାରେ ଲୋକ ସ୍ୱତଃପ୍ରବୃତ୍ତ ଭାବରେ ଆମ ସହିତ ସାମିଲ ହେଇଥିବାରୁ ମୁଁ ସେମାନଙ୍କୁ ଧନ୍ୟବାଦ ଜଣାଉଛି।